ତିନୋଟି ତମ୍ବା ପଇସା। ଚାଙ୍ଗ ଲୋକଟିକି ଅନେକ ଜାଣିଥିବେ, ତାକୁ ଦେଖିଥିବେ। ଏବେ ସେ ସହର ଭିତରେ ପାଞ୍ଚ ଜଣରେ ଜଣେ। କେଡ଼େ କେଡ଼େ କୋଠାଘର କରିଛି, ତା ଘରେ ବହୁତ ଦାସଦାସୀ। ଧନୀ କହିଲେ ଲୋକେ ଚାଙ୍ଗକୁ ହିଁ ବୁଝନ୍ତି। ସହରରେ ଦାନ ଖଇରାତ କଥା ପଡ଼ିଲେ ତା ନାଁ ପଡ଼େ। ସେଇ ଚାଙ୍ଗର ପିଛିଲା ଦିନର କଥା, ଅନେକ ଦିନ ତଳର ଏଇ କାହାଣୀଟି। ବହୁତ ଲୋକଙ୍କ ଦେଖାରେ ସେ କୋଠା ତଳି ଆଡ଼ା ଚଉଡ଼ାରେ ରହିବା ଆରମ୍ଭ କରିଛି। ସେ ଲୋକ କାଳେ ଖୁବ୍ ଗରିବ ଥିଲା, ଦେହରେ ସେମିତି ବଳ ନଥିଲା, ପେଟ ସବୁବେଳେ ଅପୁରା, ଦେହରେ ବଳ ଆସିବ କେମିତି। ଜମିବାଡ଼ି କିଛି ନାହିଁ, ଖାଲି ଖଣ୍ଡେ ଘରଟିଏ, ହାତ ଗୋଡ଼ ଲଗାଇ ସେଇଠି ସେ କୁଡ଼ିଆଟାଏ ଉଠାଇଥାଏ, ସେଇଠି ସେ ରହେ, ସେଇ ତାର ଘର। ଚାଙ୍ଗ ବିଚାରର ଜମିଜମା ଥିଲେ ଅବା ସେ ଚାଷବାସ କରନ୍ତା। ସାହିର ଗାଁର ପାଞ୍ଚ ଦଶ ଜଣ ଲୋକ ଯେମିତି ବୁଲୁଛନ୍ତି ଚଳୁଛନ୍ତି ସେମିତି ଚଳନ୍ତା। ତାର ଏସବୁ କିଛି ନାହିଁ, ସେ ଗୋଟେ ନିହାତି ନଥିଲା ମଣିଷ। ସେ କ'ଣ କରିବ, ତାର ତ ଗୋଟିଏ ଜୀବନ ଅଛି, ସେ ତ ପୁଣି ବଞ୍ଚିବ। ସେଇଠୁ ସେ ଧୂଆଁପତ୍ରର ବ୍ୟବସାୟ ଆରମ୍ଭ କଲା। ଧୂଆଁପତ୍ର ଚାଷୀଙ୍କ ଠାରୁ ଆଣେ, ହାଟ ବଜାରରେ ତାକୁ ନେଇକି ବିକେ ତା ଜିନିଷର। ପୁଣି ଗ୍ରାହକ କିଏ, ଅଳ୍ପ କେତେ ଜଣ ମଫସଲି ଆଉ ତାଠୁ କିଣନ୍ତି। ଆଉ ଯେଉଁ କୁଲି ମଜୁରିଆମାନେ ଖରା ତରାତରେ ଜାଳ ବୁହାଇ କାମ କରନ୍ତି ସେଇମାନେ ହିଁ ତ ଧୂଆଁପତ୍ର କିଣନ୍ତି। ବାହିଙ୍ଗିରେ ଦୁଇଟା ଟୋକେଇ ଓହ୍ଲେଇ ସେ ବୁଲେ, ପାଟି କରୁଥାଏ ଧୂଆଁପତ୍ର ନିଅ ଧୂଆଁପତ୍ର। ସିଏ ସାହି ସାହି ବୁଲେ, ଦରଜି ସାହିକି ଯାଏ, ସେଠି କିଏ କିଣିଲେ କିଣନ୍ତି। ଦରଜି ସାହିରେ ସେ ପାଖେ ବଣିଆ ସାହି, ସେମାନେ ସୁନା ରୂପାର ବେପାରୀ, ସେମାନେ ଧୂଆଁପତ୍ର କିଣନ୍ତିନି। ସେ ସାହି ପାରି ହୋଇ ଚାଙ୍ଗ ପଶ୍ଚିମ ପାଖ ବଜାରକୁ ଯାଏ। ଏଇଠି ବହୁତ ଭିଡ଼, ବହୁତ ଲୋକ ସବୁବେଳେ ଗହଳଚଳ କରୁଥାନ୍ତି, ବିଶେଷରେ ମେହନତି ଲୋକ, ଦେହ ବଳ ଖଟାଇ କାମ କରୁଥିବା ଲୋକ ଏଠି ବହୁତ। ସେମାନଙ୍କ ଦେହରୁ ସବୁବେଳେ ଝାଳ ବୋହୁଥାଏ, ସେମାନେ ଗତର ଖଟାଇ ପେଟ ପାଟଣା ପାଇଁ ଦୁଇ ପଇସା ଅର୍ଜନ୍ତି, ସେମାନଙ୍କ ପାଇଁ ଦିନ ରାତି ସମାନ। ଏଇ ଲୋକ ଚାଙ୍ଗର ଧୂଆଁପତ୍ରର ଗ୍ରାହକ, ସେଥିପାଇଁ ଏଇ ଝାଳୁଆ ଗନ୍ଧ ଭିତରେ ଭିଡ଼ ଠେଲି ଠେଲି ଚାଙ୍ଗ ତାର ଭାର ବୋହି ଚାଲିଥାଏ। ସେ କଥା ଦେଖିଥିବା ପାଞ୍ଚ ସାତ ଖଣ୍ଡ ଲୋକ ଏବେ ବି ବାହାରିବେ। ଇଏ ତା ଜୀବନର ଗୋଟେ ନିତିଦିନିଆ କଥା ହେଇଯାଇଥିଲା। ସେଇ ଗହଳିରେ ବିକାବିକି କରି କିଛି ତେଲ ଲୁଣ ଦୁଇଟା କିଣିକି ସେ ଘରକୁ ଫେରେ। ଏହିପରି ସବୁଦିନ, ସେଦିନ ସେ ବିଚାରା ନିରାଶ ହୋଇପଡ଼ିଥିଲା। ଅନ୍ୟ ଦିନମାନଙ୍କରେ ଜଣେ ଦୁଇ ଜଣ ହେଲେ କିଣନ୍ତି, କିନ୍ତୁ ସେଦିନ କେହି ଜଣେ ହେଲେ ବି କିଣିଲେନି। ଚାଙ୍ଗ ତାର କପଡ଼ାକୁ ନିନ୍ଦୁଥାଏ, ଆଜି ଦିନଟା ତା ପାଇଁ ଗୋଟେ ଅପମଙ୍ଗଳର ଦିନ, ଗୋଟେ ଅଶୁଭ ଦିନ। କାହାର ମୁହଁ ସେଦିନ ସକାଳୁ ସେ ଦେଖିଥିଲା କେଜାଣି। ଏମିତିକା ନାନା ଚିନ୍ତାରେ ତା ମରମଟା ଓଜନିଆ ହୋଇପଡ଼ିଥିଲା। ପଶ୍ଚିମ ପଟର ସେ ଜନଗହଳି ବଜାରରେ ସେ ପାଟି କରି ଡାକୁଛି, ହେଲେ କାହିଁ କେହି ତ ଆସୁନାହାନ୍ତି। ତା ମନଟା ଭାଙ୍ଗି ଚୁରଚୁର ହୋଇଯିବ କି, ସିଏ ହୁଏତ କାନ୍ଧି ପକାଇବ। ହଠାତ୍ ପଛଆଡ଼ୁ କିଏ ଜଣେ ତାର ବାହୁରେ ଆଙ୍ଗୁଳି ଘିଞ୍ଜିଦେଲା। ଚାଙ୍ଗ ପହିଲେ ଏ କଥାକୁ ନଜର ଦେଲାନି, ହୁଏତ ଭିଡ଼ ଭିତରେ କିଏ ସେମିତି କରିଦେଇଥିବ, ଗହଳି ଭିତରେ ଏମିତି ଠେଲାପେଲା ହୁଏ ତ, ଇଏ କିଛି ନୂଆ କଥା ନୁହଁ। ସିଏ ପାଟି କରୁଛି ଧୂଆଁପତ୍ର ନିଅ ଧୂଆଁପତ୍ର, ପାଟି କରି କରି ତା ଗଳା ବସିଗଲାଣି, କେହି ଆସୁନାହାନ୍ତି। ପଛ ପାଖରୁ ସେହିପରି କିଏ ଥରକୁ ଥର ଘେଞ୍ଜି ଚାଲିଛି। କ'ଣ ଭାବିକି ଚାଙ୍ଗ ପଛକୁ ଅନେଇଲା। ମହିଳା ମସିହା ବୁଢ଼ାଟିଏ ଛିଣ୍ଡା ମିଣ୍ଡା କପଡ଼ା, ମୁଣ୍ଡରେ ମଝିରେ ଗୋଟିଏ ହେଲେ ବାଳ ନାହିଁ, କାନ ପାଖେ ଦୁଇ ଚାରି କେରା ବାଳ, ପାଉଁଶ ରଙ୍ଗ ଧରିଲାଣି। ସେ ବୁଢ଼ା ଆଙ୍ଗୁଳି ଦେଖାଇ ଜଣଉଛି ସେ ଧୂଆଁପତ୍ର ନେବ। ଚାଙ୍ଗର ମନ ଖୁସି ହୋଇଗଲା, ଓ ଏତେବେଳେ ଯାଇକି ଜଣେ ଗ୍ରାହକ ମିଳିଲା। ସେ ଗରିବରୁ ଗରିବ ହୋଇଥାଉ, ସେ ମହିଳାରୁ ଜଇଳା, ଯାହା ବି ହୋଇଥାଉ, ଗାଉଁଲି ମଫସଲି ବୁଢ଼ା ହୋଡ଼ା ଯାହା ହେଉଥାଉ, ଗ୍ରାହକ ତ ଆଜିର ପୁଣି ପ୍ରଥମ ଗ୍ରାହକ, ବହନି କରିବ। ଚାଙ୍ଗର ଆଖିର ପ୍ରାୟ ଲୁହ ଜମିଗଲା। ହେଲେ ଏ ଯେ ଅସମ୍ଭାଳ ଭିଡ଼, ସେ ପରକାର ପସରଟା ରଖିବାକୁ ପୁଣି ବୁଢ଼ାକୁ ଦେବ ବୋଲି କହି ସିନା ଥାନ ପାଇଁ ଏଣେ ତେଣେ ହେଲା, କେଉଁଠି ପସରା ରଖିବାକୁ ଜାଗା ପାଇଲାନି। ଶେଷକୁ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା, ପଚାରିଲା, ମଉସା କେତେ ନେବ କି। ବୁଢ଼ା ତିନିଟା ଆଙ୍ଗୁଳି ଦେଖାଇଲା, ଓ ତିନି ପଇସାର,
ବୁଢ଼ା ମୁଣ୍ଡ ହଲେଲା। ହଉ ଠିକ୍ ଅଛି, ନିଜେ ନିଅ ଏଇ ପସରାରୁ ନେଇଯାଅ। ବୁଢ଼ା ଅଣ୍ଟାରୁ ତା ଚିଲମ ବାହାର କଲା। ଚାଙ୍ଗ ଦେଖିଲା ସାନ ସାଦା ଚିଲମଟିଏ। ବୁଢ଼ାକୁ ଧୂଆଁପତ୍ର ନେବାକୁ କହି ସିଏ ଆଉ ଗ୍ରାହକ ଖୋଜୁଥାଏ, ଡାକୁଥାଏ, ଏଣେ ତେଣେ ଚାହୁଁଥାଏ। ହଠାତ୍ ତାର ଗୋଟିଏ ପସରା ଉଠିଗଲା ଉପରକୁ। ସେ ଚମକି ସିଆଡ଼କୁ ଚାହିଁଦେଲା, ଦେଖିଲା ସେ ପସରାଟା ଶୂନ୍ୟ। ବୁଢ଼ା ଓ ଧୂଆଁପତ୍ର ପାଇଁ ଆର ପସରାକୁ ହାତ ବଢ଼ଉଛି, ନିଜେ ତ ଭେଇଛି, କହିବ କାହାକୁ? ଆଜି ତ ମନ୍ଦ ଦିନଟା, ନହେଲେ ଏମିତିକା ବୁଢ଼ାଟାଏ କେଉଁଠୁ ଆସନ୍ତା? ତାର ଗୋଟାଏ ପସରା ଖାଲି, କେତେ ଗୁଡ଼ା ପଇସା ହୋଇଥାନ୍ତା, ପୁଣି ଦେବ ସାମାନ୍ୟ ତିନୋଟି ତମ୍ବା ପଇସା? ତା ମନଟା ଖଟା ହେଇଗଲା। ଏଇ ଅବସ୍ଥା ଭିତରେ ସେ ବୁଢ଼ାକୁ ବି ମନା କରିପାରୁନି, ମୁହଁକୁ ବିଚିକିଟିଆ କରି ସେ ଗ୍ରାହକମାନଙ୍କୁ ଡାକୁଥାଏ, ମନଟା ଜଳାପୋଡ଼ା ହେଇଯାଉଛି। ଅଳ୍ପ ସମୟ ପରେ ଦେଖିଲା ସେ ଆର ପସରାଟାକୁ ବି ଖାଲି କରିଦେଲା। ବୁଢ଼ା ତିନି କୋଟି ତମ୍ବା ପଇସା ଛାଡ଼ିଦେଇଛି, ଆଉ ତା ଚିଲମରେ ନିଆଁ ଧରି ଧୂଆଁ ଛାଡ଼ି ଛାଡ଼ି ଚାଲିଯାଉଛି। ତା ମନରେ ରାଗ ଚଢ଼ିଲା, ସେ ଭାବୁଥିଲା ଧାଇଁ ଯାଇ ସେ ଧୋକଡ଼ ବୁଢ଼ାକୁ ଦୁଇ ଚଟକଣି ପକାନ୍ତା, ଧୂଆଁ ପିଇବାର ସଉକ ତାର ଛାଡ଼ିଯାଆନ୍ତା। କିନ୍ତୁ ତା ସେ କରିପାରିଲାନି, କାରଣ ଲୋକଟା ବହୁତ ବୁଢ଼ା, ହୁଏତ ଗୋଟେ ଜାବଡ଼ାରେ ତା ଜୀବନଟା ବି ଠୋକର କୁଆଡ଼େ ପଳେଇବ, ପୁଣି ଏ ଗହଳି ଭିତରେ ସିଏ ଏଇ ହଜିଯାଉଛି। ଆଉ ମନକୁ ମନ ବେଶ କୁରୁଳି ଯାଉଛି, ହସୁଛି, ସତେ ଯେପରି ସେ ଗଡ଼ ଜିତିଛି। ଚାଙ୍ଗର ମନ କ'ଣ ନା କ'ଣ ହେଇଗଲା, ସେ ନିଜ ଗାଲରେ ଢାଇ ଢାଇ କରି ଦୁଇ ଚଟକଣି ଖାଇଲା। ଓଲୁ କାହିଁକା, ଏମିତି ବେଉସା ପତ୍ର କରାଯାଏନି, ତତେ ସଭିଏ ଠକିଦେବେ, ବୁଝିଲୁ? କାନମୁଣ୍ଡା ଆଉଁସି ସେ ଘରକୁ ଫେରୁଛି, ପସରା ଦୁଇଟା କାହିଁକି ଭାରି ଭାରି ଲାଗୁଛି, ଖାଲି ମାଠିଆର ଶବ୍ଦ ବେଶୀ, ଖାଲି ପସରାର ଓଜନ ବେଶୀ, ଅନ୍ତତଃ ଅଯଥାରେ ବୋହିବାକୁ ହୁଏ ହିଁ ନା, ଆଉ ଏହିପରି ଅନେକ ସମୟରେ ତାକୁ ବୋହିବାକୁ ହେବ ଖାଲି ପସରା ଗୁଡ଼ିକୁ। ଚାଙ୍ଗ ବୁଢ଼ାକୁ ମନେ ମନେ ଶୋଧୁଥାଏ, ସେ କାନ୍ଧ ବଦଳେଇଲା। ଅଳ୍ପ ବାଟ ପରେ ପୁଣି ସେ କାନ୍ଧ କାଟିଲା, ସେ କାନ୍ଧ ବଦଳେଇଲା, ତାପରେ ପୁଣି କାନ୍ଧ ବାଜିଲା। କ'ଣ ଭାବି ସେ ଭାର ରଖିଲା, ଅନେଇ ଯାହା ଦେଖିଲା ତା ଆଖି ଆଉ ଖୁସି ହେଇଗଲା, ତା ଦୁଇ ପସରାରେ ଖାଲି ପଇସା ଭରିଛି। ସେ ତିନୋଟି ତମ୍ବା ପଇସା କେତେ ହଜାର ତମ୍ବା ପଇସାରେ ପରିଣତ ହେଇଯାଇଛି, ତାର ଦେଖନ୍ତାର ପଇସା ଗୁଡ଼ାକ ବଢ଼ି ବଢ଼ି ଚାଲୁଛି, ସତେ ଯେପରି ଗୋଟାଏ କଳରୁ ଗଦଗଦ ଝନଝନ ହୋଇ ପଇସା ଗୁଡ଼ାକ ଗଳୁଛି। ସେ ଜୋରରେ ଦୌଡ଼ିଲା, ଭାଗ୍ୟକୁ ଘର ପାଖରେ ପହଞ୍ଚି ସାରିଥିଲା, ହେଲେ ଦୁଆର ପାଖେ ଗଳଗାଜି ହୋଇ ପଡ଼ିଲା। ସେଇଠୁ ଉଠିକି ଭାର ନେଇକି ଘର ଭିତରକୁ ଦୌଡ଼ିଲା, ପସରା ଦୁଇଟାରୁ ପଇସା ପଡ଼ିବା ଆରମ୍ଭ ହେଇଯାଇଛି, ସେ ପସରା ଦୁଇଟାକୁ ଅଜାଡ଼ିଦେଲା। ତା ଘରେ ଗୋଟାଏ ପୁରୁଣା ଲୁହା ବାକ୍ସ ଥିଲା, ସେ ପଇସା ତକ ତା ଭିତରେ ରଖିଲା, ବାହାରିକି ଆସି ଚାରିଆଡ଼କୁ ଅନେଇଲା, କାଳେ କିଏ ଦେଖି ପକେଇବ ପରା, କେତେବେଳେ କିଏ ଯଦି ହାତ ମାରିଲା ସବୁ ସରିଯିବ ଯେ। ସେଦିନ ସକାଳୁ ଏଯାଏଁ ଯାହା ଘଟିଲା ସବୁ କଥା ସେ ମନେ ପକାଉଥାଏ, ତା ଆଖି ଆଗରେ ସେଇ ଅପରଛନିଆ ଆବର୍ଜନିଆ ବୁଢ଼ାର ଛବିଟି ନାଚିଗଲା। ସେ କଳେ କଳେ ଧୂଆଁ ପିଉଥାଏ, ଓହୋ, ତାକୁ ସେ କ'ଣ ବୋଲି ଭାବିନଥିଲା, ତାକୁ ସେ ପିଟିବାକୁ ଭାବୁଥିଲା, ସେ ଜଣେ ମହାତ୍ମା, ତା ଜୀବନକୁ ଧନ୍ୟ କରିଦେଇଗଲେ, ସେ ଆହୁରି ଧୂଆଁପତ୍ର ନେଲେନି କିଆଁ। ହଠାତ୍ ଘର ଭିତରେ ଗୋଟେ ବଡ଼ ଶବ୍ଦ ହେଲା, ସତେ ଯେମିତି ଘରେ ଗୋଟେ ଫାଟିଗଲା, କ'ଣ ଗୋଟେ ଫାଟିଗଲା, ଧାତୁ ତିଆରି ଜିନିଷଟା ହେବ ପରା। ଚାଙ୍ଗ ଘର ଭିତରୁ ଧାଇଁଲା, ଦେଖିଲା କି ତାର ସେ ବାକ୍ସଟା ଫାଟିଯାଇଛି, ପଇସା ଗୁଡ଼ା ଗୋଟା ଗୋଟା ହୋଇ ଗଳୁଛି। ଆରେ ଆରେ, ଏତେ ପଇସା! ଚାଙ୍ଗ ଗୋରୁ ଦାନା ଖାଇବା ଡଙ୍ଗାଟିଏ ଆଣିଲା, ପଇସା ବଢ଼ୁଛି, ସେ ଡଙ୍ଗା ବି ପୁରିଗଲା, ଲୋଦର ଡାଲି ଡୋଲି ଘରଦୁଆର ଖାଲି ତମ୍ବା ପଇସାରେ ଭରିଗଲା। ଚାଙ୍ଗର ବୁକୁ ଆନନ୍ଦରେ ଉଛୁଳି ଯାଉଛି, ଏ ଦିନଟା ତାର ଦୁର୍ଭାଗ୍ୟର ଦିନ ନୁହଁ, ତାର ପରମ ସୌଭାଗ୍ୟର ଦିନ, ଏମିତିକା ଦିନ ତା ଜୀବନରେ କେବେ ବି ଆସିନଥିଲା, ଆଉ ଏପରି ଦିନ ଅନ୍ୟ କାହା ଜୀବନରେ ଆସେ କି ନାହିଁ ସନ୍ଦେହ। ସିଏ ଆନନ୍ଦରେ ବୁଢ଼ାକୁ କୋଟି ପ୍ରଣାମ ଜଣାଉଛି। ସେଇଦିନଠୁ ଚାଙ୍ଗ ଆଉ ଧୂଆଁପତ୍ର ବିକେନି, ସେଦିନଠୁ ଚାଙ୍ଗ ଜୀବନରେ ନଈଟା କୁଆଡ଼େ ନୂଆ ଦିଗକୁ ବହିଗଲା, ସେଇଠି କୋଠା ତିଆରି କଲା, ଅନେକ ଦାସଦାସୀ ରଖିଲା, ତା ମନର ଧନର କିଛି ସୁମାରି ନାହିଁ। ସେ ଦୋକାନ କଲା, ତା ଦୋକାନରେ ସବୁ ଜିନିଷ ମିଳେ, ତା ଦୋକାନରେ ସବୁଠୁ ବେଶୀ ଭିଡ଼, ଚାଙ୍ଗ ନିଜେ ଥାଏ ଆଉ ତା ସହିତ ଥାଆନ୍ତି ତାର ଲୋକବାଦ। ଏହିପରି ତିନି ବର୍ଷ ପରେ ଚାଙ୍ଗ ଦୋକାନରେ ବସିଥାଏ, ଗ୍ରାହକମାନଙ୍କର ବଡ଼ ଭିଡ଼ ହୋଇଥାଏ। ସେଇ ଭିଡ଼ରେ ଗୋଟେ ମୁଣ୍ଡରେ ବୁଢ଼ାଟିଏ ଦେଖାଗଲା, ସେ ବୁଢ଼ା ହାତରେ ଦୁଇ ଚାରିଟା ପୁରୁଣା ଜିନିଷ ପଟି। ସେ ପଚାରୁଛି, ଦୋକାନୀ ବାବୁ, ଏ ଜିନିଷ ଗୁଡ଼ା ନ କିଣିବ କି?
ଚାଙ୍ଗ ତା ଆଡ଼କୁ ଅନେଇଲା। ସେ ବହୁତ ବ୍ୟସ୍ତ ଥାଏ। ତା ଆଖିରେ କିଛି ଗୋଟାଏ ଧୂଆଁଳିଆ ଛବି ଉଠିଲା, ପୁଣି ଲିଭିଗଲା। ସେ ଠଉରି ପାରିଲାନି, ସେ ଧରିପାରିଲାନି। ସେ ଛବିଟି ମନ ଦିବ୍ବଳରେ କୁଆଡ଼େ ହଜିଗଲା। ଚାଙ୍ଗ ବେଖାତିର ଭାବରେ ବୁଢ଼ାକୁ କହିଲା, 100 ପଇସା ଖଣ୍ଡେ ହେବ ତ? ଏହିପରି ସବୁ ଦୋକାନୀ ସବୁ ଗରିବ ଗ୍ରାହକକୁ କହନ୍ତି। ତା ଛଡ଼ା କାମରେ ବ୍ୟସ୍ତ ଥିଲେ, ଅନେକ କଥା ଚାହୁଁଥିଲେ ବି କହିହେଇଯାଏ କରିହେଇଯାଏ। 100 ପଇସା ନୁହେଁ ବାବୁ, 3 ତମ୍ବା ପଇସା। ବୁଢ଼ା ପାକୁଆ ପାଟିରେ ଛୁଆ ପରି ହସୁଛି। ଚାଙ୍ଗର ମନରେ ସେଦିନର କଥା ନାଚିଗଲା। ଏଥର ଅନେକ ଜିନିଷ ପରିଷ୍କାର ହୋଇଗଲା। ସେ ଦୌଡ଼ିଯାଇ 3 ପଇସା ବୁଢ଼ା ହାତରେ ଧରେଇଦେଲା। ମାତ୍ର ପର ମୁହୂର୍ତ୍ତରେ ସେଠି ଆଉ ବୁଢ଼ା ନଥିଲା। ସେଇଦିନଠୁ ଚାଙ୍ଗର ପଇସା ଆଉ ବଢ଼ିଲାନି। ହେଲେ ତାର ଆଉ ସେ ପ୍ରକାର ପଇସା ବଢ଼ିବା କ'ଣ ଲୋଡ଼ା ଥିଲା କି?